ଆଜି ଜାଗର ବାରରେ ଆମ ଗାଁ ମନ୍ଦିରରେ ପୂଜା ଦେନି। ଆଗେ ଘର ଠାକୁରଙ୍କୁ ପୂଜା ସାରିକି ମନ୍ଦିରକୁ ଯିବା ଆଗରୁ ମା ଏଠି ଖାଉଥିଲେ। ତାଙ୍କୁ ମୁଣ୍ଡିଆ ମାରି ସାରିକି ତାପରେ ଆମେ ସମସ୍ତେ ମିଶିକି, ମାନେ ମୋ ଯା, ପୁତୁରା ବୋହୂ ସମସ୍ତେ ଆସିଲା ପରେ ଆମ ତାଟି ପାଖରେ ମା ବାଟ ମଙ୍ଗଳାଙ୍କ ପୀଠ ଅଛି। ତାଙ୍କ ପାଖରେ କିଛି ଭୋଗ ଦେଇକି, ଜୁହାର ହେଇକି ଆମେ ବାହାରି ଆସିଥିଲେ ମନ୍ଦିର। ଆମ ଘରୁ ଯିଏ ବି ଯୁଆଡ଼େ ଯାଉ, ପ୍ରଥମେ ମା ବାଟ ମଙ୍ଗଳାକୁ ମୁଣ୍ଡିଆ ମାରିକି ଗଲେ ସବୁ କାମ ଶୁଭ ହୁଏ, ସେଇ ଯୋଗୁରୁ। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲେ ମନ୍ଦିରରେ। ଯାଉ ମନ୍ଦିର ଏତେ ଭିଡ଼ ନଥିଲା, ସେ ଯୋଗୁରୁ ଆମେ ଫଳ ସବୁ କଟାକୁଟି କରିକି ଭଲରେ ପୂଜା ଦେଇ ଦେଇଥିଲେ। ବାବା ଭୋଳଶଙ୍କର ଆଜି ତ ବଢ଼ିଆରକ ଦେଖାଯାଉଥିଲେ, ପୁରା ଯେରକ ଲାଗୁଥିଲା ଫୁଲରେ ପୋତି ଦେଇଛନ୍ତି। ମନ୍ଦିରରେ କେତେ ଶାନ୍ତି ଲାଗୁଥିଲା। ତାପରେ ପୂଜା ସାରିକି ଘରକୁ ପଳେଇ ଆସିଥିଲେ। ମୁଁ ତ ପୁରା ଆଗରେ ଚାଲିଥିନି, ମୋ ପଛରେ ଦିଦିମାନେ ସମସ୍ତେ ଚାଲିଥିଲେ। ମନ୍ଦିରକୁ ସମସ୍ତେ ମିଶିକି ଯାଇଥିଲେ ବୋଲି ଭାରି ବଢ଼ିଆ ଲାଗୁଥିଲା। ତାପରେ ମୁଁ ଘରକୁ ଆସିକି ସ୍ନାନ ଜଳ ଆଉ ବେଲପତ୍ର ଦେଇକି ପାଇ ଦେଇଥିନି। କିଛି ଭୋଗ ମାଆଙ୍କୁ ଦେଇକି ପୁଅ ଆଉ ମୁଁ କି ଖାଇ ଦେଇଥିଲେ। ଆଉ ମୁଁ ତ ଭୋକ ଜମା ବି ସମ୍ଭାଳି ପାରେନି, ସେଇ ଯୋଗୁରୁ ଏଇ ସାବୁ ଗୁଡ଼ାକ ସକାଳଠୁ ବତୁରିଥିନି, ତଥାପି ଏ ବତୁରି ନାହିଁ। ତାକୁ ହାତରେ ଭଲକି ଦଳିକିନା ଲସି ଭଳିଆ କରିକି ପିଇ ଦେଇଥିନି। ଆପଣମାନେ ଏଇ ଜାଗର ବାରରେ କିସ କିସ କଲେ, କମେଣ୍ଟରେ ନିଶ୍ଚୟ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।